ଏହି ରଜରେ ସୁପରଷ୍ଟାର ବାବୁସାନ ଏବଂ ସାଇନିଂ ଷ୍ଟାର ଶିବାନୀଙ୍କର ଆସିବାକୁ ଯାଉଛି ନୂଆ ଫିଲ୍ମ ବିଦ୍ୟାରାଣ। ଫିଲ୍ମକୁ ଡିରେକ୍ସନ ଦେଉଛନ୍ତି ଜ୍ୟୋତି ଦାସ। 2 ବର୍ଷର ବ୍ୟବଧାନ ପରେ ପୁଣି ଥରେ ସୁପର ହିଟ୍ ଯୋଡ଼ି ବଡ଼ ପରଦାରେ ନଜର ଆସିବେ। ଏହି ଫିଲ୍ମର ମ୍ୟୁଜିକ ଡିରେକ୍ସନ ଦେଉଛନ୍ତି ବୈଦ୍ୟନାଥ ଦାସ, ଡାଇଲଗ ଲେଖିଛନ୍ତି ବାପୁ ଗୋସ୍ୱାମୀ। ଆଜି ଭୁବନେଶ୍ୱରର ଏସ୍ପ୍ଲାନେଡ୍ ମଲ୍ ଠାରେ ଏହି ଫିଲ୍ମର ଫାଷ୍ଟ ମୋସନ ପୋଷ୍ଟର ରିଲିଜ ହେଇଥିଲା, ଯାହାର କିଛି ଖାସ୍ ମୁହୂର୍ତ୍ତକୁ କ୍ୟାପଚର କରିଥିଲା ଆମ ଓଡ଼ିଆ ଇ ନ୍ୟୁଜ୍ ଟିମ୍। ପ୍ରଥମ ଥର ପାଇଁ ଦର୍ଶକ ବାବୁସାନଙ୍କୁ ଏକ ନୂଆ ଲୁକ୍ରେ ଦେଖିବାକୁ ପାଇବେ। ଫିଲ୍ମର ପୋଷ୍ଟରରୁ ଯାହା ଲାଗୁଛି କି ବାବୁସାନ ଏଥର କମେଡି ପରିବର୍ତ୍ତେ ଫିଲ୍ମରେ ଆକ୍ସନ କରିପାରନ୍ତି। ଆସନ୍ତୁ ବର୍ତ୍ତମାନ ଦେଖିବା ମୋସନ ପୋଷ୍ଟର ରିଲିଜର କିଛି ଖାସ୍ ଝଲକ ଏବଂ ଏହି ଫିଲ୍ମକୁ ନେଇ ଷ୍ଟାର କାଷ୍ଟ ମାନେ କ'ଣ କହୁଛନ୍ତି। Thank you so much. Thank you very much. Very powerful, of course, my friend. ହଁ, ବହୁତ ବହୁତ ଖୁସି ମୁଁ। ଲାଗୁଛି ଯେମିତି ଡେବ୍ୟୁ କଲି ବୋଲି। ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରଥମେ ଧନ୍ୟବାଦ ଜଣେଇବି, ଏ 10 ବର୍ଷ ମୋତେ ଏତେ କଣ୍ଟିନ୍ୟୁଅସଲି ଭଲ ପାଇବା ଦେଇଥିବା ପାଇଁ। ରଜ ଫିଲ୍ମ, ନୂଆ ଜାଗା, ନୂଆ ପରିବେଶ, ଜ୍ୟୋତିଦାଙ୍କ ସାଙ୍ଗେ ପ୍ରଥମ ଫିଲ୍ମ। ପ୍ରୟାସ ଆଉ ଚେଷ୍ଟା ସେୟା ରହିବ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ। ଆଶା କରୁଛି ଫିଲ୍ମଟି ଫ୍ରେଶ୍ ଲାଗିବ। ଶିବାନୀଙ୍କ ସାଙ୍ଗରେ 2 ଇୟର୍ସ ପରେ ପୁଣି କାମ କରିବାର ସୁଯୋଗ ମିଳିଲା। ଚେଷ୍ଟା ଅଛି କିଛି ନୂଆ କରିବା ପାଇଁ, ଇଚ୍ଛା ଅଛି, ବାକି ସବୁ ଭଗବାନଙ୍କ ଉପରେ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କର ସେତିକି ଭଲ ପାଇବା ଆଣ୍ଡ ବ୍ଲେସିଂସ୍ ଥିଲା ବୋଲି ପୁଣି ଥରେ ଗୋଟେ ସୁନ୍ଦର ପ୍ରୋଜେକ୍ଟ ନେଇକି ଆସୁଛି। ଆଶା କରୁଛି ଭଲ ଲାଗିବ। ସେଇ ରଜରେ ସେଇ ବାବୁସାନଙ୍କ ସହିତ ତ ଆଉ ଥରେ ଆହୁରି ଏକ୍ସପେକ୍ଟେସନ୍ସ ଆପଣମାନଙ୍କର ଥିବ, ଆଶା କରିବୁ ଆମେ ଫୁଲଫିଲ୍ କରିପାରିବୁ। ଏବଂ ଜ୍ୟୋତି ସାର୍ଙ୍କ ସହିତ ବି ସେକେଣ୍ଡ ଫିଲ୍ମ ମୋର ଆଫ୍ଟର ଗୁଡ୍ ବୟ, ଯେଉଁଟା ଚାଇଲ୍ଡ ଆର୍ଟିଷ୍ଟ ଭାବରେ କରିଥିଲି। ଆଣ୍ଡ ବୈଦ୍ୟନାଥ ସାର୍ ଗୀତ ଦେଉଛନ୍ତି, ତ ନିହାତି ଭାବରେ ସୁନ୍ଦର ଗୀତ ଆସିବ। ଆପଣମାନଙ୍କର ଖାଲି ଆଶୀର୍ବାଦ ଥାଉ, ଯେମିତି ଗୋଟେ ସୁନ୍ଦର ଆଉଟପୁଟ୍ ଆଣିକି ଆପଣମାନଙ୍କୁ ଦେବୁ। ଜୟ ଜଗନ୍ନାଥ। ପ୍ରଥମେ ରଜ ଫିଲ୍ମ, ପୁଣି ବାବୁସାନଙ୍କ ଫିଲ୍ମ, ମୋ ଲାଇଫ୍ର ପ୍ରଥମ ଥର ପାଇଁ ରଜ ଫିଲ୍ମ କରିବା, ପୁଣି ବଡ଼ ଡିରେକ୍ଟର, ଷ୍ଟାଇଲି ଡିରେକ୍ଟର ଜ୍ୟୋତି ଦାସଙ୍କ ସହିତ କାମ କରିବା। ଯାହା ହଉ, ଜ୍ୟୋତି ଭାଇ ମୋ ବଡ଼ ଭାଇ, ମୁଁ ଏହା କହିବି ଯେ ପ୍ରଥମେ ମୋତେ ଗୁଡ୍ ବୟରେ ସୁଯୋଗ ଦେଇଥିଲେ। ଆଜି ଦେଖ ଚାଲିଛି। ତାପରେ ଆଉ ଗୋଟେ ଜୀବନ ଟର୍ଣ୍ଣିଂ ପଏଣ୍ଟ ସାଜିଛନ୍ତି ଯେ ରଜରେ ବାବୁସାନ ଫିଲ୍ମ ଦେଇ, ତ ତାଙ୍କ ପାଖରେ ମୁଁ ଜୀବନ ସାରା ଋଣୀ ରହିବି। ନିହାତି ମୋ ପାଇଁ ଚ୍ୟାଲେଞ୍ଜ, ମୋ କ୍ୟାରିୟର ପାଇଁ ଗୋଟେ ଚ୍ୟାଲେଞ୍ଜ ଆଉ ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ। ଧନ୍ୟବାଦ ଦେବି ପ୍ରଡ୍ୟୁସର ଦ୍ୱୟଙ୍କୁ, ନିରଞ୍ଜନ ବାବୁ ଏବଂ ପ୍ରଦୀପ ବାବୁଙ୍କୁ, ଏତେ ବଡ଼ ରିସ୍କ ମୋ ଉପରେ ନେଇଛନ୍ତି। ଆଉ ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିନ୍ତୁ ଏଥରକ ମୋଟାମୋଟି ଭାବେ ରଜ ଯେଉଁ ଗେଟଅପ୍ରେ ବାବୁସାନ ଆସନ୍ତି, ଏଥର ଗୋଟେ ନୂଆ ଗେଟଅପ୍ରେ ଆସୁଛନ୍ତି। ତେଣୁ ସେ ଅନୁସାରେ ଗୀତ ବି ହେଇଛି। ଗୀତ ଏଥରକ କମର୍ସିଆଲ ଗୀତ, ଧୁମଧୁମା ଗୀତ ଟିକେ କମ୍ କରି ଆମେ ବେଶୀ ରୋମାଣ୍ଟିକ୍ ଗୀତ କରିଛୁ। ମୋର ଦର୍ଶକମାନଙ୍କୁ ନମସ୍କାର। ଆପଣମାନଙ୍କ ସ୍ନେହ ପାଇ ମୁଁ ସେକେଣ୍ଡ ଫିଲ୍ମ ମୋର ଆରମ୍ଭ କରିବାକୁ ଯାଉଛି। ବିଦ୍ୟାରାୟଣ ଟାଇଟଲ୍ ଆମର ଆଜି ଇନାଗୁରେସନ୍ ହେଲା ଏବଂ ଏଥିରେ ନାୟକ ବାବୁସାନ ଅଛନ୍ତି, ନାୟିକା ଶିବାନୀ ଅଛନ୍ତି, ମ୍ୟୁଜିକ୍ କ୍ଷେତ୍ରରେ ଆମର ବୈଦ୍ୟନାଥ ଦାସ ଅଛନ୍ତି ଏବଂ ଯୁବ ନିର୍ଦ୍ଦେଶକ ଜ୍ୟୋତି ଦାସ ଏଥିରେ ନିର୍ଦ୍ଦେଶନା ଦାୟିତ୍ୱ ଭାର ସମ୍ଭାଳିଛନ୍ତି। ଦର୍ଶକମାନଙ୍କ ମାନସିକତାକୁ ଲକ୍ଷ୍ୟ କରିକି ଏହି ଫିଲ୍ମଟି ଭଲ ଭାବରେ ନିର୍ମାଣ କରିବୁ ବୋଲି ଆଶା ରଖିଛୁ। ଜୟ ଜଗନ୍ନାଥ, ହାପି ଭାଲେଣ୍ଟାଇନ୍ସ ଡେ। ପ୍ରଥମେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଯେ ଆମମାନଙ୍କ ଏତେ ଟାଇମ୍ ଆପଣ ୱେଟ୍ କଲେ। ଓଡ଼ିଆ ସିନେମା ପ୍ରତି ଆପଣମାନଙ୍କର ଭଲ ପାଇବା ଅଛି, ଆମ ହିରୋ କିଏ ତାଙ୍କ ପ୍ରତି ଭଲ ପାଇବା ଅଛି। ବହୁତ ବହୁତ ଧନ୍ୟବାଦ। ମୋ ମିଡ଼ିଆ ଭାଇମାନେ, ଯେଉଁମାନେ କି ମୋ ସାଙ୍ଗରେ ଦୀର୍ଘ 15-17 ବର୍ଷ ହେଲାଣି ସେମାନେ ଅଛନ୍ତି, ସବୁ ସିନେମାରେ ସେମାନେ ମୋତେ କୋଅପରେଟ୍ କରନ୍ତି। ଆଉ ଏ ସିନେମା ଆମେ ରିଲିଜ୍ କରିବାକୁ ଯାଉଛୁ ରଜ ଫେଷ୍ଟିଭାଲକୁ।